କାହା ନାଁ କହିବିନି, ନାଁ କହିବିନି, କିନ୍ତୁ ଆପଣଙ୍କୁ କହୁଛି, ଆପଣ ଦେଖିବେ 2 ଦିନ ପରେ, ନହେଲେ ମୋତେ ପୁଣି ଆସିକି ପଚାରିବେ। ଏଇ 2-4 ଦିନର ତ କଥା, ଆଉ ଆପଣ ଦେଖିବେନି। ଛାଡ଼ିକି ନେତା କରିବେ କ'ଣ? କରିବେ କ'ଣ? ଆଉ ଯେତିକି ଏମିତିରେ କାନ୍ଦୁଛନ୍ତି, ସେମିତି ଛାଡ଼ିକି ଯଦି ତାଙ୍କର କୌଣସି ଦଳକୁ ଯଦି ଚୁଜ୍ କରି ଯାଇପାରିବେ, ଯାଆନ୍ତୁ ନା। ଆପଣ ଯୁବକ ହିସାବରେ, ଯୁବନେତା ହିସାବରେ କ'ଣ କରିବେ ସୁନ୍ଦରଗଡ଼ ପାଇଁ? ମୁଁ ଯେତିକି ସେମାନେ ସାଥ ଦେବେ, ମୁଁ ମୋର ଯେତିକି ଇଣ୍ଡଷ୍ଟ୍ରିଆଲ ଚିହ୍ନା ଅଛନ୍ତି, ସପୋର୍ଟ କରିବି। ଯେମିତି ଆମ ଓଡ଼ିଶାକୁ ଏମାନଙ୍କୁ ଭଗବାନ କରନ୍ତୁ, ଏମାନଙ୍କ ମୁଣ୍ଡରେ ସର୍ବୁଦ୍ଧି ଦିଅନ୍ତୁ, ଏମାନେ ସେ ଯେଉଁ କାନ୍ଦିବା ଅପେକ୍ଷା ଆସିକି ନିଜେ ନିଜେ ଲଢ଼ନ୍ତୁ, ପଛେ ହାରି ବି ଯାଆନ୍ତୁ ନା, କିନ୍ତୁ ଇଜ୍ଜତରେ ବଞ୍ଚନ୍ତୁ। କିଏ କିଏ କାନ୍ଦୁଛନ୍ତି, କୋଉ ଏରିଆର କ'ଣ ଆପଣ ମୁଁ ସେଟା ଦେଖନ୍ତୁ ନ କହିଲେ କେମିତି ହବ? ଦେଖନ୍ତୁ, ଲୋକମାନେ କେମିତି ବୁଝିବେ? ଆପଣଙ୍କ, ଶୁଣନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କ ନାଁ କହିବା ପାଇଁ ଚାହୁଁନି। ମୁଁ କହିବି, ଆପଣଙ୍କୁ କହୁଛି, 4 ଦିନ ରୁହନ୍ତୁ, ତାଙ୍କରି ମୁହଁରୁ ଆପଣ ନିଜେ ଶୁଣିବେ। ଏରିଆ ନାଁ ମୁଁ କୁହନ୍ତୁ, କୋଉ କୋଉ ଏରିଆର ବିଧାୟକ ସବୁ? କହିଲି ତ, ବିଜେଡିର ଆଉ ବିଜେଡି କୋଉ ଏରିଆ? ଏରିଆ। ଏରିଆ ଶୁଣନ୍ତୁ, ଆପଣ ଏ ମୁଣ୍ଡରୁ ଆରମ୍ଭ କରି ସେ ମୁଣ୍ଡ ଯାକେ ପଳାନ୍ତୁ ନା, ଆଉ ଏରିଆ କ'ଣ କହିବି? ଶୁଣନ୍ତୁ, ଜଗତସିଂହପୁର କତିରୁ ଷ୍ଟାର୍ଟ କରନ୍ତୁ, ଆମର ସମ୍ବଲପୁର କତିରେ ଶେଷ କରିଦିଅନ୍ତୁ, ବ୍ରହ୍ମପୁର କତିରେ। ନାଇଁ ନାଇଁ, ଜଗତସିଂହପୁର ଆପଣ ଦେଖନ୍ତୁ, ମୁଁ ନା ଆପଣଙ୍କୁ ଗୋଟିଏ କଥା କହୁଛି। ଯାଜପୁରରୁ କେତେ ଜଣ ଯୋଉ କଥା କହୁଥିଲେ ସାର୍? ଯାଜପୁର ଚାରି ତିନି ଚାରି ଜଣଙ୍କୁ ଧରିକି ଚାଲନ୍ତୁ। ଆଉ ଅନ୍ୟାନ୍ୟ ଜିଲ୍ଲାରେ କୁହନ୍ତୁ। ଅନ୍ୟ ଅନ୍ୟ ଜିଲ୍ଲାରେ ମୁଁ କହୁଛି ଆପଣଙ୍କୁ, ଏଚ୍ I ଜଣକୁ ଆପଣଙ୍କୁ ଡିକ୍ଲେୟାର କରୁଛି। ଏଚ୍ I ଜଣ ଟିକେ ରୁହନ୍ତୁ, ଆପଣ ଟିକେ ଜାଣିପାରିବେ। ଟିକେ ସମୟକୁ ଟିକେ ଅପେକ୍ଷା କରନ୍ତୁ, ଆପଣ ନିଜେ ଦେଖିଥିବେ। ପ୍ରେସ୍ ମିଟ୍ କରିବାର କାରଣ ହେଉଛି, ଆମ ଓଡ଼ିଶାର ଯାହା ହାଲତ ହେଲା, ଆପଣମାନେ ଭଲ ହିଁ ଜାଣିଥିବେ। ଆଉ କେ ମୁଁ ଏବେ ବି କହୁଥିଲି, ଓଡ଼ିଶାର ଯେତିକ ନେତା ଅଛନ୍ତି, କ'ଣ ତାଠାରୁ କ'ଣ ପାୱାରଫୁଲ୍ କାର୍ତ୍ତିକ ଜି? ଆମ ଓଡ଼ିଶାର କ'ଣ କିଛି ମାନେ ସେମିତି କେହି ନାହାନ୍ତି? ଏତେ ଟାଣୁଆ ନେତା କେହି ନାହାନ୍ତି ତା ସାମ୍ନା କରିବା ପାଇଁ? ସବୁ ଯେଉଁଠି ଗଲେ ଏଇଖିନା ବର୍ତ୍ତମାନ ଦେଖନ୍ତୁ, ହଁ ଠିକ୍ ଅଛି, ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ଫଟୋ ସବୁ ଜାଗାରେ ଦେଖିବେ। ଆମ ମୁଖ୍ୟମନ୍ତ୍ରୀ ଆମେ ବି ମାନୁଛେ, ଗର୍ବର କଥା, ଆମ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ କାର୍ତ୍ତିକ କ'ଣ ଅଛନ୍ତି? ଯାହାକୁ ଆମେ କହୁଛେ ଭିକେ ପାଣ୍ଡିଆନ, ସିଏ ବର୍ତ୍ତମାନ କ'ଣ ଅଛନ୍ତି? କିଛି ଅଛନ୍ତି? କିଛି ତ ନାହିଁ। ତାଙ୍କ ଫଟୋଟା ଦେଖନ୍ତୁ, କେତେ ଟଙ୍କା ବର୍ବାଦ କରୁଛନ୍ତି ଓଡ଼ିଶାରେ ଫଟୋ ମାରି ମାରି, ପୋଷ୍ଟର ମାରି ମାରି। କ'ଣ ପାଇଁ ସେ ପୋଷ୍ଟର ମାରିବେ? କ'ଣ ପାଇଁ ଏମିତି ବର୍ବାଦ କରିବେ ଓଡ଼ିଶା ପଇସାରେ? ଓଡ଼ିଶା ପଇସା, ଓଡ଼ିଶା ଲୋକ, ଗରିବ ଲୋକଙ୍କର ପଇସାକୁ ଖାଇକି ଏମିତି କାହାର ହକଦାର, କାହାର ସେମାନଙ୍କର ହକ୍ ଅଛି ଏମାନଙ୍କ ଓଡ଼ିଶା ଲୋକଙ୍କର ପଇସା ଖାଇବା ପାଇଁ? କ'ଣ ପାଇଁ ଓଡ଼ିଶା ପଇସା ଖାଇବେ? ଆଜି ଦେଖନ୍ତୁ, 80 ବର୍ଷର ମୁଁ ବି ଆପଣଙ୍କୁ କହିବି, ଯଦି ସାମ୍ନା କରିବେ, ମୋ ଏରିଆକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଗୋଟା ପଞ୍ଚାୟତରେ 200, 500, 1000 ମାନେ ଲୋକଙ୍କର ଭର୍ତ୍ତା ହେଇନଥିବ। ମାନେ 80 ବର୍ଷ, 90 ବର୍ଷ ହେଲାଣି, ଯେ ତାଙ୍କୁ କହିବ ଭର୍ତ୍ତା କରିବା ପାଇଁ, କଲେକ୍ଟର କହିଲା ତାଙ୍କ ବୟସ ହେଇନି। ଏଇ ହେଉଛି ଆମ ସରକାରର ପରିସ୍ଥିତି। ଆପଣ କୋଉ ଏରିଆ? ମୋର ମୁଁ କହୁଛି ଆପଣ, ମୁଁ ଯାଜପୁର ଏରିଆର, ମୁଁ ଗୋଟେ ଇଣ୍ଡଷ୍ଟ୍ରିଆଲ। ମୁଁ ଚାହୁଁଛି, ମୁଁ ବାହାରେ ମୁଁ ବି ଯାଇକି ଆମର ମଧ୍ୟପ୍ରଦେଶରେ ମୁଁ ସରକାର ସାଙ୍ଗରେ ଆଜି ଯେମିତି କାର୍ତ୍ତିକ ଜି ବୁଝାଉଛି କ'ଣ, ମୁଁ ବି ଗୋଟେ ସରକାର କତିରେ ବୁଝୁଥିଲି। ମୁଁ ବାହାରୁ ଆସିକି ଏଇଠି ଓଡ଼ିଶାରେ ରହିଛି। କରୋନା ଟାଇମ୍ରୁ ମୁଁ ଆସିକି ଓଡ଼ିଶାରେ ରହିଛି। ମୁଁ ବି ବହୁତ ଏମିତି କେଉଁ ଷ୍ଟେଟ୍ ନାହିଁ ନା କେଉଁ କଣ୍ଟ୍ରି ନାହିଁ, ମୁଁ ସେଠି ମୋର ଇଣ୍ଡଷ୍ଟ୍ରିରେ ମୁଁ ଯାଇକି ସେଠି କାମ କରିନି। କିନ୍ତୁ ଏଠି କରିବାର ଆମ ଓଡ଼ିଶାକୁ ଆଉ ଦେଖି ହେଉନି। ଆମର ଦେଖନ୍ତୁ, ଓଡ଼ିଶାରେ ଯେତିକି ପାହାଡ଼ ଅଛି, ଠିକ୍ ଅଛି, ମୁଁ କହିବା କଥା ଦେଖ, ଠିକ୍ ଅଛି, ଯଦି ସେ ପ୍ରକୃତରେ ଭଲ କାମ କରୁଛନ୍ତି, ଟିକେ ତାଙ୍କୁ କହିବେ ଆପଣଙ୍କ ମାଧ୍ୟମରେ, ଟିକେ ମାନେ ଗୋଟା ଗାଁରେ କି ଗୋଟା ଏରିଆରେ ଟିକେ ଚାଲିକି ବୁଲିକି ଆସିବେ। ଯଦି ପ୍ରକୃତ ରାଜନେତା, ଯଦି ପ୍ରକୃତରେ କାମ ଠିକ୍ରେ କରୁଛନ୍ତି, ଟିକେ ଚାଲିକି ଆସୁନାହାନ୍ତି। ଯେତିକ ବିଜେଡ଼ି ପାଇଁ ଭଲ କାମ କରିଥିଲେ, କିଏ କରିଥିଲେ? ବିଜେଡ଼ି କି ଗଢ଼ିଥିଲେ କିଏ? ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଏମାନେ ଗଢ଼ିଥିଲେ। ବର୍ତ୍ତମାନ ଗଲେ କୁଆଡ଼େ? ତାଙ୍କୁ ବି ହଟେଇ ଦେଲେ ନା। ତାପରେ କିଏ ଥିଲେ? ଦାମବାବୁ ଥିଲେ, ଆମର ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଥିଲେ, ଆପଣ ଜାଣିଥିବେ ତାଙ୍କୁ। ତାଙ୍କୁ ବି ଦଳରୁ ବାହାର କରିଦେଲେ। କ'ଣ ପାଇଁ ବାହାର କଲେ? ସତ୍ୟ ବାହାଘରୁ ବାହାର କରିଦେଲେ, ମିଛା ଦୋଷ ଲଗେଇକି ବାହାର କରିଦେଲେ। ବର୍ତ୍ତମାନ ଏମାନଙ୍କ ଏଇମାନଙ୍କ ଏମାନେ ପୁଣି ବାହାରିବେ, ବାହାରୁଛନ୍ତି ତ, ଆଉ ଅପେକ୍ଷା କାହିଁ ଏମାନେ କରୁଛନ୍ତି? ଯୋଉମାନେ ଏବେ ଦଳ ଗଢୁଥିଲେ, ସେମାନଙ୍କୁ ଏବେ ବାହାର କରାଯିବ କି? ହଁ, ଏମାନେ ଦଳ ଗଢ଼ି ନଥିଲେ କି? କୋଉମାନେ? ଆମର ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏକା ଗଢ଼ୁଛନ୍ତି। ତାଙ୍କୁ କ'ଣ କଲେ କି? ତାଙ୍କର ତାଙ୍କର ଆଉ କିଛି ବାହାରୁଛି କି? ସିଏ ବା କୁଆଡ଼େ ନିଖୋଜ ହେଇଗଲେ। ଏବେ ଇନଡାଇରେକ୍ଟଲି କହୁଛନ୍ତି। ଆପଣ ଦେଖନ୍ତୁ ଜଣକୁ, ହଁ। ଏବେ ଇନଡାଇରେକ୍ଟଲି ଦେଖନ୍ତୁ, ଆପଣ କହୁଛନ୍ତି ଯୋଉମାନେ ଏବେ ଦଳର ମୁଖିଆ ଅଛନ୍ତି, ତାହେଲେ ସେମାନେ ବାହାରୁଛନ୍ତି। ବାହାରିବେନି କାହିଁକି? ଆଉ ବାହାରିଲେଣି ବା, ତାଙ୍କୁ ଆଉ କେହି ଗୁରୁତ୍ୱ ଦେଉନାହାନ୍ତି। ସେ ବାହାରିନାହାନ୍ତି, ସେ ଅଲରେଡ଼ି ବାହାରି ଗଲେଣି। ଖାଲି ଗୋଟେ ଡେମୋକ୍ରେସି ପାଇଁ ସେ ରହିଛନ୍ତି। ସେ ଅଲରେଡ଼ି ବାହାରି ଗଲେଣି। କିଏ ଅଛନ୍ତି ଆପଣ ଦେଖୁଛନ୍ତି? ଖାଲି ଡେମୋକ୍ରେସି କେଉଁଠି ଯାଇକି କେଉଁ ଜାଗାରେ କିଏ ଅଛନ୍ତି? ବୈଜୟନ୍ତ ପଣ୍ଡା ଏତେ କିଛି କାମ କଲେ, ବୈଜୟନ୍ତ ପଣ୍ଡାଙ୍କର କ'ଣ ଅଛି? ତାଙ୍କର ପତ୍ତା କଥା ରହିଲାନି। ତାର ମୁଖ୍ୟ କାରଣ କ'ଣ କ'ଣ ପାଇଁ? ମୁଖ୍ୟ କାରଣ ମୁଁ କହିବା କଥା, ଓଡ଼ିଶାଟାକୁ ବଞ୍ଚାଅ। ଇଏ ତାମିଲ ଶାସନ ଟିକେ ଓଡ଼ିଶାକୁ ବଞ୍ଚାଅ। ଓଡ଼ିଶା ହେଉଛି ଗୋଟେ ମାନେ ସୁନ୍ଦର ରାଜ୍ୟ, ସବୁଠାରୁ ଶାନ୍ତିପ୍ରିୟ ରାଜ୍ୟ। ଆକୁ ବଞ୍ଚାଅ, ଇଏ ନହେଲେ ମାଟି କରିଦେବ। ଆଜି ମୁଁ ଅଛି, କାଲି ସକାଳେ ମୁଁ ବି ନଥିବି। ମୁଁ ବି କୋଉଠି ଯଦି ମରିବା ଥିବ ମରିଯାଇଥିବି, ବଞ୍ଚିଥିଲେ ବଞ୍ଚିଥିବି। ବିଶେଷ ଭାବରେ ଆପଣଙ୍କର କ'ଣ ଅସୁବିଧା ହେଇଛି? ମୋର ଅସୁବିଧା, ମୁଁ କହିବା କଥା, ମୋର କିଛି ମୋର ଅସୁବିଧା, ଏଇ ସରକାର କ'ଣ କରିବ? କିଛି ସରକାରକୁ ମୁଁ ଦୋଷ ଦେଉନି। ମୁଁ କହୁଛି ଇଣ୍ଡଷ୍ଟ୍ରିଆକୁ ପୁରଉନାହାନ୍ତି। ଇଣ୍ଡଷ୍ଟ୍ରିଆକୁ ପୁରେଇଲେ ସିନା, ସବୁ ଇଣ୍ଡଷ୍ଟ୍ରିଆ ମିଶିଲେ ସିନା କାମ ହେଲେ। ଦାଦନ ଖଟିବା ପାଇଁ ତ ସେକେଣ୍ଡ ଓଡ଼ିଶା କେଉଁ କାହାକୁ କୁହାଯାଉଛି? ସୁରତକୁ। ତାହେଲେ ଭାବି ନିଅନ୍ତୁ ଓଡ଼ିଶାର କେତେ ମାନେ ଯୁବ ସେଠି ଅଛନ୍ତି, କେତେ ଲୋକ ଅଛନ୍ତି ପରିବା କହି ସେଠି ରହିଲେ। ଯଦି ଆମେ ଗୁଜୁରାଟ ରହିଛେ, ତାହେଲେ ଆମେ କାହାକୁ, କେଉଁ ସରକାରକୁ ସପୋର୍ଟ କରିବା? ମୋଦିଙ୍କୁ ସପୋର୍ଟ କରିବା, କାହିଁକିନା ତାଙ୍କ ସରକାରରେ ଯାଇକି ଆମ ଲୋକ ରହୁଛନ୍ତି। ତ ଏ ସରକାର ତ ଦେଇପାରୁନି ବୋଲି ସେ ଯାଇକି ମୋଦି ସରକାର। ତ ମୋଦିକି ମୁଁ କହିବା କଥା, ଓଡ଼ିଶାରେ ଆସନ୍ତୁ ନା। ଇନଡାଇରେକ୍ଟଲି ଆପଣ କହୁଛନ୍ତି ଆପଣ ନିହାତି ଯଦି ପାର୍ଟିକି ଆସିଲେ ମୋଦି ସରକାରକୁ, ମୁଁ ତ କହିବି ମୋଦି ସରକାର ଆସନ୍ତୁ, ଇଏ ସରକାର ଚେଞ୍ଜ ହେବା ଦରକାର। ଆପଣ ତାହେଲେ ମୋଦି ସରକାରକୁ ଯାଉଛନ୍ତି ତାହେଲେ? ମୁଁ ଯାଇନି, ମୁଁ ଯେତିକି ସେମିତି ଯିବା ପାଇଁ ପଡ଼ିବ ଯିବି, ଯିବା ପାଇଁ ପଡ଼ିଲେ ଯିବି। ଆପଣ ନବୀନ ବାବୁ କାହିଁକି ଚୁଜ୍ କରୁନାହାନ୍ତି ତାହେଲେ? ଚୁଜ୍ କେମିତି କରିବି? ଆପଣଙ୍କ ନିଜ ଆଖିରେ ଦେଖୁଛନ୍ତି। ଏମ୍ଏଲ୍ଏକୁ ପଚାରୁନି, ମୁଁ ଗଲେ ବି ମୋତେ ଗୁଇଠା ମାରି ବିଦା କରିଦେବେ। ଖାଲି ତାଙ୍କର ଅର୍ଥ ଦରକାର, ଆଉ କିଛି ଦରକାର ନାହିଁ। ସେ ଯଦି ସରକାର ଦେଖନ୍ତୁ, ଯେକୌଣସି ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ମାନେ ସମେତେ ବାଇ ଦେଉଛନ୍ତି। ଆମ ସରକାରର ମୁଖ୍ୟମନ୍ତ୍ରୀ କାହିଁକି ବନ୍ଦ କରିକି ରହିଛନ୍ତି? ଖାଲି ଓଲି ସେ ଭିକେ କାର୍ତ୍ତିକ ପାଣ୍ଡିଆନକୁ ବାଇ ଦେଉଛନ୍ତି, ମାନେ ଭିଡ଼ିଓ କରିକି, ସର୍ଟ ଭିଡ଼ିଓ କରିକି ଛାଡ଼ୁଛନ୍ତି। କାହିଁ ଆପଣମାନଙ୍କୁ କାହିଁ ଦେଉନାହାନ୍ତି? ଆପଣମାନେ କ'ଣ ଗଣମାଧ୍ୟମ ନୁହେଁ? ସିଏ କ'ଣ ଗଣମାଧ୍ୟମ? ସେ ତ ଯଦି ଗଣମାଧ୍ୟମ, ସେ ହେଉଛି କ'ଣ କହିଲେ, କ୍ୟାମେରା ଧରିକି ବୁଲୁନାହାନ୍ତି, ସେ ଗଣମାଧ୍ୟମ ହେଇଯାଆନ୍ତୁ ନା? ସିଏ ଯାହା କହିବେ ସିଏ କହିବେ। ସିଏ କହିଦେଲେ ପାଣ୍ଡିଆନ ଯାହା କହିବେ ସିଏ କହିବେ, ପାଣ୍ଡିଆନ ଯାହା କହିବେ ସିଏ ସେୟା କହିବେ। ଆଉ ଗଣମାଧ୍ୟମ, ସେ ସରକାର ରହିଛନ୍ତି, ସରକାର ଭାଙ୍ଗି ଦିଅନ୍ତୁ। ଧନ୍ୟବାଦ।